ଗ୍ୟାସ ସିଲିଣ୍ଡରରୁ ଗ୍ୟାସ ଚୋରି କଥା ବିଶ୍ୱାସ ହେଉନଥିଲେ ବି ସତ ନିଜେ ଗ୍ୟାସ ବିତରକ ଥିବା ବିଧାୟକଙ୍କ ବିତରଣ କେନ୍ଦ୍ରରୁ ଏଭଳି କାର୍ସାଦି ଚାଲିଥିବା ଅଭିଯୋଗ ଆସିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଗୁଡ଼ୁପାହି ଗାଁରେ ଥିବା ଗ୍ରାମୀଣ ଗ୍ୟାସ ବିତରଣ କେନ୍ଦ୍ରରେ ଏମିତି ଗ୍ୟାସ ଚୋରିର ଭିଜୁଆଲ ଭାଇରାଲ ହୋଇଛି। ପ୍ରତିଟି ଗ୍ୟାସ ସିଲିଣ୍ଡରରୁ 2 କେଜି ଲେଖାଏଁ ଗ୍ୟାସ ବାହାର କରି ନିଆଯାଉଛି। ଆଉ ଏହି ବିତରଣ କେନ୍ଦ୍ରର ବିତରକ ଅଛନ୍ତି ଖୋଦ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଦେଖନ୍ତୁ ଏଇ ଭିଜୁଆଲ, କମ୍ପାନୀରେ ସିଲ୍ ହୋଇ ଆସିଥିବା ଗ୍ୟାସ ସିଲିଣ୍ଡର ଭିତରୁ କାଢି ନିଆଯାଉଛି ଗ୍ୟାସ, ତାହା ପୁଣି ଖୋଦ ଗ୍ୟାସ ବିତରଣ କେନ୍ଦ୍ରରୁ। ଏ ଭିଜୁଆଲ ଏକଥା ସ୍ପଷ୍ଟ କରୁଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଗୁଡ଼ୁପାହି ଗାଁରେ ଥିବା ଗ୍ରାମୀଣ ଗ୍ୟାସ ବିତରଣ କେନ୍ଦ୍ରରେ 14 କେଜି ଗ୍ୟାସ ଥିବା ଇଣ୍ଡେନ୍ ଗ୍ୟାସ ସିଲିଣ୍ଡରରୁ 2 କେଜି ବାହାର କରାଯାଉଛି ଆଉ ଗ୍ରାହକମାନଙ୍କୁ ଏମିତି ଅଭିନବ ଉପାୟରେ ଠକାଯାଉଛି। ଗ୍ୟାସ ଏଜେନ୍ସିରେ ସେ ବିଭିନ୍ନ ପ୍ରକାର ସେଠି ଗୋଟେ ଜାଲିଆତି ଚାଲିଛି। ଲିକେଜ୍ର ଯେଉଁ ଭିଜୁଆଲ ହେଉଛି ଏଇଟା ମାନେ ବିଗତ ବର୍ଷ ଧରି ଏଇଭଳିଆ ସେ କରିଆସୁଛନ୍ତି। କେତେ ଲେଖା କାଢୁଛନ୍ତି? ପାଖାପାଖି କେତେ କାଢୁ, 1 କେଜି 2 କେଜି ଏମିତି ସବୁ ଚଲେଇଛନ୍ତି ଆଉ। ଜଣେ ବିଧାୟକ ସମ୍ବିଧାନକୁ ଯେତେବେଳେ ଯାଉଛନ୍ତି ଶପଥ କରୁଛନ୍ତି, ମୁଁ ଆକୁ ଶପଥ କରୁଛି, ଜନମାନସକୁ ଯେଉଁ ସେବା କରିମି, ଅନେଷ୍ଟଲି କରିମି, ଆକୁ ଶପଥ ନେଉଛନ୍ତି। ଇଏ କେମିତି ଗ୍ରାହକମାନଙ୍କର ଗ୍ୟାସକୁ ଚୋରି କରୁଛନ୍ତି? ଇଏ ଭିଜୁଆଲ ଆପଣମାନଙ୍କ ପାଖରେ ଅଛି? ଏଭଳି କାମ ଯେମାନେ କରୁଛନ୍ତି, ଯଦି ଆପଣମାନେ ପ୍ରଶାସନ ତରଫରୁ କିଛି ଷ୍ଟେପ୍ ନ ନେବେ, ଜନ ଆକ୍ରୋଶ ବଢ଼ିବ, ଆନ୍ଦୋଳନ ହେବ, ଯେତେବେଳେ ଯାହା କ୍ଷୟକ୍ଷତି ହେବ ତା ପାଇଁ ଜିଲ୍ଲା ପ୍ରଶାସନ ପୁଲିସ ପ୍ରଶାସନ ଏଇ ରହିବେ। ତେବେ ଗ୍ୟାସ ବିତରଣ କେନ୍ଦ୍ରର ମାଲିକ ହେଉଛନ୍ତି ନିଜେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆଉ ଇଣ୍ଡିଆନ ଗ୍ୟାସର ସିନିୟର ମ୍ୟାନେଜର ଏହି ଭିଜୁଆଲ ଆମ ପ୍ରତିନିଧିଙ୍କ ପାଖରୁ ପାଇ ଏହାର ଯାଞ୍ଚ କରିଥିଲେ। ଭିଜୁଆଲରେ ଥିବା କାନ୍ଥର ଦୃଶ୍ୟ ସହ ଗୋଦାମ ଘରର କାନ୍ଥ ମିଶି ଯାଉଥିବା ସେ ସ୍ୱୀକାର କରିଥିଲେ। ଏହା ସହ କମ୍ପାନୀରୁ ସିଲ୍ ହୋଇ ଆସିଥିବା ଗ୍ୟାସ ସିଲିଣ୍ଡରରୁ କେହି ଗ୍ୟାସ ବାହାର କଲେ ତା ଅପରାଧ ବୋଲି ସିନିୟର ମ୍ୟାନେଜର ରଞ୍ଜିତ ଦାସ ମଧ୍ୟ କହିଥିଲେ। ତେବେ ଏଭଳି କଥାକୁ ଅସ୍ୱୀକାର କରିଥିଲେ ରେମୁଣା ବିଧାୟକ। ତାଙ୍କ କହିବା କଥା ଏ ଭିଜୁଆଲ କିଏ ଏଡିଟ୍ କରି ଏମିତି କରିଥିଲେ। ପରେ ନିଜେ ବିଧାୟକ ମଧ୍ୟ ଏକଥା ସ୍ୱୀକାର କରିଥିଲେ ଆଉ କହିଲେ ତାଙ୍କ ଷ୍ଟାଫକୁ କିଏ ଶିଖେଇ ଏଭଳି କରିଛି। ଏଇଟା ବି ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ଯେ ଆପଣ ଏମିତି ଭିଡ଼ିଓଟା ମାନେ ରିଏଲି କଲେକ୍ଟ କରିଛନ୍ତି। ଦେଖିବା ଆପଣଙ୍କ ଭିଡ଼ିଓଟା ମୁଁ ତ ପାଇଲି, ସେଟା ବି ଆମର ଇନ୍ସପେକ୍ସନ ପଏଣ୍ଟ ରଖିବୁ। ସମ୍ପୂର୍ଣ୍ଣ ମିଥ୍ୟା କଥା, ଏ କିଏ କ'ଣ ଏଡିଟିଂ କରିକି କ'ଣ କରିଛି ମୋତେ ମାନେ ଇଏ କରିବା ପାଇଁ, ବଦନାମ କରିବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି। ମୋର କୌଣସି ସେଭଳି ଭୁଲ କାମ କରାଯାଏ ନାହିଁ ଆଉ ସମସ୍ତ କଷ୍ଟମରକୁ ଆମେ ଓଜନ କରିକି ଦେଉ। ଯେଉଁ ଫଟୋ କଷ୍ଟମରକୁ ଓଜନ କରି ଦିଅନ୍ତିନି ବୋଲି କଷ୍ଟମର କହିଲେ, ନାଇଁ ସେଇଟା ଭୁଲ କଥା ଅଛି। ତେବେ ଏଭଳି ଘଟଣାର ତଦନ୍ତ ସହ ଘଟଣାକୁ ଇଣ୍ଡିଆନ ଗ୍ୟାସ କର୍ତ୍ତୃପକ୍ଷ କେତେ ଗୁରୁତର ସହ ନେଉଛନ୍ତି ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୋଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ 7।